ବିଘ୍ନ ବିନାଶକ। ସେ ଲମ୍ବୋଦର, ସେ ଗୌରୀନନ୍ଦନ ଗଜାନନଙ୍କ ଅନେକ ରୂପରେ ପୂଜା ପାଇଥାନ୍ତି। ଦୀର୍ଘ 500 ବର୍ଷରୁ ଉର୍ଦ୍ଧ ଧରି ଗଣପତିଙ୍କର ଏହି ନିଆରା ପରମ୍ପରାକୁ ପାଳି ଆସୁଛି ଭାଇଚାରାର ସହର ଭଦ୍ରକ। ଆଉ ଦିନକ ପରେ ଦୁଲୁକିବ ସହରର ବିଭିନ୍ନ ପୂଜା ମଣ୍ଡପ, ଆଉ ଧରାବତରଣ କରିବେ ବିଘ୍ନ ବିନାଶକ। ସବୁଠି ଏଥର ପ୍ରସ୍ତୁତି ଜୋରସୋରରେ। ଭଦ୍ରକ ଜିଲ୍ଲାରେ ଐତିହାସିକ ବାବା ବୁଢ଼ା ଗଣେଶଙ୍କ ଆବାହନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବାବା ମାସେ ଧରି ମଣ୍ଡପରେ ବିରାଜିତ ହୁଅନ୍ତି। ରାଜ୍ୟ ବାହାରୁ ମାନସିକଧାରୀ ମଧ୍ୟ ଆସିଥାନ୍ତି। ବନ୍ଧୁବାନ୍ଧବଙ୍କ ଭିତରେ ବେଶ ଉତ୍ସାହ ଦେଖାଯାଇଥାଏ। ଇଏ ଠାକୁର ବିଶେଷତ୍ୱ ହେଉଛି, ଇଏକୁ ଯିଏ ଯାହା ମାଗେ ସେ ପାଏ, ଏବଂ ଯେଉଁମାନେ ଏକୁ ମାନସିକ କରିଥାନ୍ତି ତାର ମଧ୍ୟ ସଫଳକାମୀ ହୁଅନ୍ତି। ଏଠି ଆମ ଭାଇଚାରାର ଗଣେଶ ଇଏ, ଏଠି ହିନ୍ଦୁ ମୁସଲମାନ ସମସ୍ତେ ଏ ଠାକୁରକୁ ମାନନ୍ତି ଏବଂ ନଡ଼ିଆ ମାନସିକ କରନ୍ତି। ଏହାର ପ୍ରିୟଜନ ପ୍ରିୟ ଭୋଗ ହେଉଛି ନଡ଼ିଆ। ନଡ଼ିଆ ଯିଏ ମାନସିକ କରେ, ଯାହାର ଯେଉଁ କାର୍ଯ୍ୟ ସିଦ୍ଧି ହୁଏ, ସିଏ ମଧ୍ୟ ସୁନାଚିତା ବା ଅନ୍ୟାନ୍ୟ ସାମଗ୍ରୀ ଠାକୁରଙ୍କୁ ଅର୍ପଣ କରିଥାନ୍ତି। ଏ ଅନୁଷ୍ଠାନ ତ ବହୁ ଆଡ଼ମ୍ବର ସହକାରେ ପୂଜା ହୁଏ, ଆଉ ଏହାର ମୁଖ୍ୟ ଆକର୍ଷଣ ହେଲା ଭସାଣି, ଯାହାକି ଅନୁଷ୍ଠାନରେ ଠାକୁର ରୁହନ୍ତି 30 ଦିନ କାଳ, ଠାକୁର ରୁହନ୍ତି ମାସେ କାଳ। ତାପରେ ବହୁ ଆଡ଼ମ୍ବର ସରକାରେ ବାହାର ବାହାରର ସବୁ ବାଜା, ନୃତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏ ଅନୁଷ୍ଠାନର ମାନେ ପୂଜା ସମ୍ପନ୍ନ ହୁଏ, ଆଉ ଭସାଣି ମଧ୍ୟ ସମ୍ପନ୍ନ ହୁଏ। ସେହିପରି ସହରରେ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବେ ବାବା ଗଣେଶ। ସେଥିପାଇଁ ଭଦ୍ର କୁମ୍ଭାର ସାହିରେ ବ୍ୟସ୍ତ ମୂର୍ତ୍ତି କାରିଗର, ଆଉ ମାତ୍ର କୋଟିଏ ଦିନ ଥିବାରୁ ସମସ୍ତ ମୂର୍ତ୍ତି ଏବେ ଶେଷ ପର୍ଯ୍ୟାୟରେ। ଭଦ୍ରକର ପ୍ରସିଦ୍ଧ ବାବା ବୁଢ଼ା ଗଣେଶଙ୍କ ପାଖରେ ଏକ ମାସ ଧରି ବଡ଼ ଭୋଗ ଲାଗି କରାଯାଇଥାଏ। ଚଳିତ ଥର ପ୍ରଶାସନିକ କଟକଣା କିଛି ମାତ୍ରାରେ ରହିଛି, କିନ୍ତୁ ପୂଜା କମିଟିଗୁଡ଼ିକ ମଧ୍ୟରେ ଚଳିତ ଥର ପୂଜାକୁ ନେଇ ବେଶ୍ ଖୁସି ଥିବା ସମସ୍ତେ କହିଛନ୍ତି। ପୂଜା ଅର୍ଚ୍ଚନା ତ ଅଛି, ମାସ ଧରି ଆମର ଏଠାରେ ଠାକୁର ପୂଜା ପାଆନ୍ତି, ତ ମଝିରେ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରୁହେ, ଆଉ ତାଙ୍କର ନାରାୟଣ ସେବା ରୁହେ। ଯେଉଁ ନାରାୟଣମାନେ ଆସନ୍ତି ତାଙ୍କୁ ଖାଇବା ସହ ତାଙ୍କ ଲୁଗାପଟା, କମଳ ଫମଳ ଏମାନେ ସବୁ ଅଛି ବି ଦାନ କରାଯାଏ, ତାଙ୍କର ବସ୍ତ୍ର ଦାନ କରାଯାଏ, ଏଇଭଳିଆ ସବୁ ରହିଛି। ଆଉ ଆମର ଭସାଣି ବି ଆର ଥର ଯେଉଁଭଳିଆ ଆପଣ ଜାଣିଥିବେ ଯେଉଁଭଳିଆ ଭସାଣି ଭଲ ରକମର ହେଇଥିଲା, ତ ଏଥର ବି ସେଇଆ ଚେଷ୍ଟା ଚାଲିଛି ଯେ ଯେଉଁଭଳିଆ ଯାକର ହେବା କଥା ସେଇଭଳିଆ କରିବୁ। ପ୍ରଶାସନର ସବୁ ପ୍ରକାର କଟକଣା ପରେ ବି ବେଶ ଧୁମଧାମରେ ପାଳନ ହେବ ଗଣେଶ ପୂଜା। ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।